ଏବେ ଯାହା ଜଣାପଡ଼ୁଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭୁବନେଶ୍ୱରରୁ କେବଳ 600 ନାବାଳିକା ଝିଅ ନିଖୋଜ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଅତ୍ୟନ୍ତ ଚିନ୍ତାଜନକ କଥା। ଅତୀତରେ ଆମେ କହିଆସିଛୁ ଗତ 5 ବର୍ଷ ଭିତରେ 27,000 ଶିଶୁ ଓଡ଼ିଶାରେ ନିଖୋଜ ହୋଇଛନ୍ତି। ପରି ଘଟଣା ଏହି ଯେଉଁ ବଡ଼ ବ୍ୟାଧି ରହିଛି ତାକୁ ଲୋକଲୋଚନକୁ ଆଣିଲା, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ହୋଇକି ରହିଛନ୍ତି। ପୋଲିସ ପ୍ରଶାସନର ଧ୍ୟାନ ଭିଆଇପି ପ୍ରୋଟେକ୍ସନରେ, ଅଧିକାରୁ ଅଧିକା ପୋଲିସ ଆମେ ଦେଖୁଛୁ ନବୀନ ନିବାସ ଆଗରେ ମୁତୟନ ହୋଇଛନ୍ତି। ପୋଲିସ ବିଭାଗକୁ କ୍ରାଇମ୍ ଇନ୍ଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା କାମରେ ଦେଖାଯାଉନାହିଁ। ତେଣୁ ଯଦି ପୋଲିସର ପ୍ରାୟୋରିଟି ରହିବ କେବଳ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା, ତାଙ୍କ ମନ୍ତ୍ରିମଣ୍ଡଳକୁ ସୁରକ୍ଷା ଦେବା, ତାହେଲେ ସାଧାରଣ ଜନତାଙ୍କ ଜୀବନ ନିଶ୍ଚିତ ଭାବରେ ସଙ୍କଟାପନ୍ନ ହେବ, ଯାହା ଆଜିକା ଦିନରେ ହେଇଛି। ଡିଜି ମହାଶୟ ମଧ୍ୟ ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ମୋ ରାଜ୍ୟ ସରକାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି କରୁଛି, ଯେଉଁ କଥା କିଛି ଦିନ ତଳେ କହିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାକୁ ଚାହୁଁଥିଲେ, ସ୍ପେଶାଲ ଡ୍ରାଇଭ କରିକି ପିଲା ଉଦ୍ଧାର କରିବେ, ସେ ସ୍ପେଶାଲ ଡ୍ରାଇଭ ତ କରିନାହାନ୍ତି କେବେ, ଏବେ କରନ୍ତୁ। ଏବଂ ସ୍ପେଶାଲ ଡ୍ରାଇଭ କରିକି 27,000 ଶିଶୁ ସହ ଭୁବନେଶ୍ୱର ଯେଉଁ 600 ଶିଶୁ ଝିଅ ଛୁଆ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବେ।